ହାଏ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। କିନ୍ତୁ କିଛି ଦିନ ପୂର୍ବରୁ ମୁଁ ଭଲ ନଥିଲି, ଏବେ ବି ରଜରେ ବି ଭିଡ଼ିଓ କିଛି ମୁଁ କରୁନି, ମାନେ କରିପାରୁନି, ସେମିତି କିଛି ପ୍ରୋବ୍ଲେମ୍ ଆମର ହେଇଛି, ତ ସେଥିପାଇଁ ମୁଁ ଭିଡ଼ିଓ କରିବାଟା ଠିକ୍ ଲାଗୁନି। ତ କିଛି ପୁରୁଣା ଭିଡ଼ିଓ ଥିଲା, ଆଉ ଯେଉଁଟା ଦେଖିଛନ୍ତି ଆପଣମାନେ ବାହାଘରର ଭିଡ଼ିଓ, କିଛି ଏଇଟା ବରଯାତ୍ରୀ ଯେଉଁ ଆମର କିଛିଟା ରିଚୁଆଲ୍ ସବୁ ଥାଏ, ଯେଉଁ ବରଣୀ ସବୁ ଏମିତି ଥାଏ, ତ ସେଇଟା ହେଉଛି ମୁଁ ସେଇଟା ସୁଟ୍ କରିଥିଲି, ଭାବିଲି ଆପଣମାନେ ଏଇଟା ପୋଷ୍ଟ କରିଦେବି। ତ ସେଇଟା ହେଉଛି, ମୁଁ କିଛି ବି ଭିଡ଼ିଓ ଆଉ ବନେଇ ପାରିନି, କାରଣ ଆମର ସେମିତି ଗୋଟେ କିଛି ପ୍ରୋବ୍ଲେମ୍ ଅଛି, ମୋ ପୁଅ ଦେହ ବି ଭଲ ନାହିଁ। ତ କିଛିଟା ଭିଡ଼ିଓ ଥିଲା ରଜ ପୂର୍ବର, ଜଷ୍ଟ ଦୁଇ ଦିନ ପୂର୍ବର ଭିଡ଼ିଓଟା ଥିଲା, ତ ମୁଁ ଭାବିଲି ସେଇଟା ପୋଷ୍ଟ କରିଦେବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ କରିବାକୁ ଭୁଲିବେନି, ଆମ ଚ୍ୟାନେଲରେ ନଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ, ଆଉ ଦେଖନ୍ତୁ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ବାହାଘର ସିନା ଆସିଗଲି, ତାପରେ ଯେଉଁ କାର୍ଯ୍ୟକ୍ରମ ଯିଏ ଯେଉଁଠି ଅଇଁଠା ପଡ଼ିବା କଥା ପଡ଼ିଛି, ଘରଦ୍ୱାର ଯିଏ ଯେଉଁଠି ପଡ଼ିବା କଥା ପଡ଼ିଛି, ସବୁ ଏଗୁଡ଼ା ଯାଉଛି ଧୁଆଧୁଇ ପୋଛାପୋଛି, ମାନେ ଓଳାଓଳି ହେବ, ବାସନ ମଜା ହେବ, ତାପରେ ସନ୍ଧ୍ୟା ଦିଆ ହେବ, ଏତେ କାମ ଏତେ କାମ। ସେ କହୁଥିଲା ବାହାଘର ସରୁ ଯିବୁ, ଏଇଟା କ'ଣ ଦେଖନ୍ତୁ ଟିକେ ଖରାରେ ଦେଖ, ଖରା ଭାରି ପଡ଼ିଲେ କିନ୍ତୁ ଭାରି ଗଲା, ଦେଖ ତାପରେ ତାମାନେ ଘରୁ ବାହାରିବନି, ଆକ୍ଚୁଆଲି ଟିକେ ନାକୁ ଖରାରେ ଫଳିଲାଠୁ ଏମିତି ସବୁ ଦେଖନ୍ତୁ ବାହାରି ଦେବ ଟୁମକା ଟୁମା, ସେ ଅବଶ୍ୟ ରହିବନି, କମିଯିବ, ଦେଖନ୍ତୁ ଏପଟେ ବାହାର ଥିଲା କମିଯାଇଛି, ଆଉ ଏମିତି ବାହାରି ଯାଇଛି ଗୋଟାଏ ଗୋଟାଏ, ମାନେ ସେ ମନକୁ ପଳେଇବ କିଛି ନାହିଁ। ଓହୋ, ଏବେ ଏବେ ଆସିଲୁ, ଯାଉ ସବୁ କାମ ସାରିଦେବୁ, ଛଅଟା ପରେ ବାଜିଲାଣି, ମୁଁ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଗୋଟେ ସୁନ୍ଦର ଶାଢ଼ୀଟେ ମଗେଇଥିଲି ଅନଲାଇନ୍ରେ, ଯାହା ମଗେଇଥିଲି ତାହା ଆସିଛି, ଆଉ କିନ୍ତୁ ମାନେ ଏମିତି କୁଞ୍ଚି କୁଞ୍ଚି ଟିକେ, ମାନେ ଠିକ୍ ଅଛି କିଛି ନାହିଁ। ମୋ ଝିଅ କହୁଛି ହଁ ଏଇଗୁଡ଼ା କ'ଣ ମଗେଇଥିଲା, ଆଉ ତ ମୋତେ ଟିକେ ଭଲ ଲାଗିଲା, ବ୍ଲାଉଜ୍ଟା ଭଲ ଦେଇଛି ଚିକି ଚିକିଆ, ଆଉ ମୁଁ କହିଲି ଟିକେ ନୂଆଟା ମାନେ ଜମା ପିନ୍ଧିନି, ମାନେ ମୁଁ ଜମା ଏଇ କୁଞ୍ଚି ଭଳିଆ ଶାଢ଼ୀ ତ ମୁଁ ଜମା ବି ପିନ୍ଧିନି, ତ ମୁଁ କହିଲି ଗୋଟେ ଅର୍ଡ଼ର୍ କରିବା ପିନ୍ଧିବା ଆଉ। ତ ଦେଖନ୍ତୁ ମଗେଇଛି, କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ବହୁତ ହି ସ୍ମୁଥ ଶାଢ଼ୀ ପୁରା, ମାନେ ହାଲକା, ପିନ୍ଧିଲେ ମାନେ ପୁରା ନ ପିନ୍ଧିଲା ଭଳିଆ ଲାଗୁଥିଲା, ବହୁତ ହି ବଢ଼ିଆ, ଭଲ ମୋତେ କିନ୍ତୁ ଲାଗିଲା, ଆଉ ମୋ ଝିଅକୁ କିନ୍ତୁ ପସନ୍ଦ ନୁହଁ, ମୁଁ ତ ପିନ୍ଧିବି, ମୋ ଝିଅକୁ ପସନ୍ଦ ହେବ ନ ହେବ କ'ଣ ଅଛି। ଆଉ ସେ ଆଗରୁ ମାନେ ଯେଉଁ ଆମେ ପକେଇବା ଯେଉଁ କାନିଟା ଯେଉଁ ପଡ଼ିବ, ସେ ଆଗରୁ କୁଞ୍ଚ ହୋଇଅଛି, ଆଉ ଭଲ ଭଲ ଲାଗିଲା। ଆମେ ଭଲ ନା ମା ଛୁଆ, ଆମକୁ ପୁରା ଥଣ୍ଡା ଜୋର, ମୋତେ ଯେତେ ଜୋର ଥଣ୍ଡା, ସାଇକି ବି ଜୋର ପୁରା ଥଣ୍ଡା, ଆଉ ଆମର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ ଦେଖନ୍ତୁ ମୁଁ ସେଦିନ ଖରାରେ ପଳେଇଲି, କିନ୍ତୁ ଗୋଟେ ଉଠି ଯାଇଛି ବାହାରି ଯାଇଛି, ଦେଖନ୍ତୁ ପିମ୍ପଲ ଗୋଟାଏ ବି ବାହାରି ଯାଇଛି, ବହୁତ ଚିନ୍ତା ସାଇ କରୁଛି ରୋଷେଇ, ଆଜି ହେଉଛି ସାଇ କ'ଣ ଆଜି ଆଜି କ'ଣ ହେଇଛି କ'ଣ ହେଇଛି ମଟନ୍ ହଁ ମଟନ୍ କାଇଁ ମଟନ୍ କାଇଁ ସେଇ ମଟନ୍ କାଇଁ ହେଇ ମଟନ୍ ମଟନ୍ ଥୁଆ ହେଇଛି ଆମର ସେଇଠି କହିଲି ନା ହେଉଛି ଗୋଟେ ପିଲାର ମୁଁ ଆଳୁ ପକେଇଛି, ଆଳୁ ଟିକେ ହେଇଗଲେ ରୋଷେଇ କରିବି ମଟନ୍ଟା, ଆଉ ଚୁଲିରେ ଆଜି ଭାତ ବସିଛି କାଇଁ ମଟନ୍ ଦେଖେଇ ଦେଉଛି ଆମର ସେଠି ଥୁଆ ହେଇଛି, ସେଇଟା ଆମ ଷ୍ଟାଣ୍ଡ ବଢ଼ିଆ ପିଲାଟା ଦେଖନ୍ତୁ ଅସୁବିଧା ହେଉଛି।
କ'ଣ ଦେଖିବୁ ସେ ଶାଢ଼ୀ ଯୋଡ଼ି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ମୁଁ ଅର୍ଡ଼ର କରିଛି କ'ଣ ଦେଖନ୍ତୁ ଆପଣମାନେ ବି ଦେଖନ୍ତୁ ଆପଣମାନଙ୍କ ଭିତରୁ ଏଇ ମାନେ ଆର ବ୍ୟବହାର ଜାଣିଛନ୍ତି ଦେଖନ୍ତୁ ଆର ମାନେ ଆପଣ ୟୁଜ୍ଟା କେମିତି କ'ଣ ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି କିନ୍ତୁ ବହୁତ ବଢ଼ିଆ ଜିନିଷଟା ଦେଖନ୍ତୁ ମୁଁ କ'ଣ ମଗେଇଥିଲି ବ୍ୟାଗ୍ରେ କରିଥାନ୍ତ ଜାଣିସାରିବେନି ଏଇଟା କ'ଣ ସେଇ ଆଳୁ ପୁରା ଆପଣମାନଙ୍କୁ ଖୋଲିକି ଦେଖାଉଛି ପୁରା କ'ଣ ଅଛି ତା ଭିତରେ କେମିତି କ'ଣ ତୋର ହଁ ସାଇ ହେଉଛି ମୋର ଫେଭରେଟ୍ ମୋ ଫେଭରେଟ୍ ଗେମ୍ ଏଇଟା ଦେଖନ୍ତୁ ତୁ ଏବେ କୁଆଡ଼େ ହଜା ନା ମୋର ହଜିଯିବ କୁଆଡ଼େ ର ଦେଖନ୍ତୁ ଏମିତି ହିଁ କିଛି ଚେନ୍ ଚେସ୍ର ଇଏଟା ସଜଡ଼ା ହେଇକି ରୁହେ ଆପଣମାନେ ଦେଖନ୍ତୁ ଭଲକି ଆଉ ବହୁତ ହି ବଢ଼ିଆ ସୁନ୍ଦର ଗେମ୍ଟା ମାଇଣ୍ଡ ଗେମ୍ ମୋତେ ତ ବହୁତ ବଢ଼ିଆ ଲାଗେ ଖେଳିବାକୁ ଆଉ ଆପଣମାନଙ୍କ ଭିତରୁ କିଏ ଖେଳ ଶିଖିଛନ୍ତି ନିହାତି ମୋତେ କମେଣ୍ଟ କରି କହିବେ ଓ ଆପଣମାନଙ୍କ ଭିତରୁ କିଏ ଶିଖିଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ ବହୁତ ହି ସୁନ୍ଦର ଗେମ୍ ଆଉ ଯାହା ହଉ ଏତେ ଦିନ ପରେ ଏଇଟା ମଗେଇଲି କେମିତି ହେଇଛି ମୋତେ କମେଣ୍ଟ କରି କହିବେ।